ନମସ୍କାର ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଆଜି ଆମେ କଥା ହେବା ଆଜି ହିଁ ରିଲିଜ୍ ହୋଇଥିବା ନୂଆ ଓଡ଼ିଆ ସିନେମା ମନଷ୍ଟର ବିଷୟରେ। ହୋଲିର ମହା ଅବସରରେ ରିଲିଜ୍ ହୋଇଥିବା ଏହି ଫିଲ୍ମଟି ଆଗକୁ ହିଁ ଦର୍ଶକଙ୍କ ମଧ୍ୟରେ ଭଲ ବଜ୍ ସୃଷ୍ଟି କରିଥିଲା। ଏହି ଫିଲ୍ମର ହିରୋ ଭୂମିକାରେ ଅଛନ୍ତି ଆଦିତ୍ୟ ମହାପାତ୍ର, ହିରୋଇନ୍ ଭୂମିକାରେ ଦିବ୍ୟଜ୍ୟୋତି ତ୍ରିପାଠୀ। ଦୁହେଁ ଏହି ଫିଲ୍ମରେ ନିଜ ନିଜ ଅଭିନୟକୁ ନୂଆ ଷ୍ଟାଇଲରେ ପ୍ରଦର୍ଶନ କରିଛନ୍ତି। ମନଷ୍ଟର ଗୋଟିଏ ଆକ୍ସନ ଥ୍ରୀଲର ଆଧାରିତ ସିନେମା। ଏଠାରେ ମନଷ୍ଟର ମାନେ କେବଳ ଶକ୍ତିଶାଳୀ ଲୋକ ନୁହେଁ, ପରିସ୍ଥିତି, ସମାଜ ଓ ମନର ଅନ୍ଧକାର କିପରି ଗୋଟିଏ ସାଧାରଣ ମଣିଷକୁ ମନଷ୍ଟର କରିଦେଉଛି, ସେହି ହେଉଛି ଏହି ଫିଲ୍ମର ମୁଖ୍ୟ ଥିମ୍। ଆଦିତ୍ୟ ମହାପାତ୍ରଙ୍କ ଆକ୍ସନ, ଇଣ୍ଟେନ୍ସ ଆକ୍ଟିଂ ଫିଲ୍ମର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ। ତାଙ୍କର ବଡି ଲାଙ୍ଗୁଏଜ ଓ ସ୍କ୍ରିନ୍ ପ୍ରେଜେନ୍ସ ବେଶ୍ ଜମିବ। ଦିବ୍ୟଜ୍ୟୋତି ତ୍ରିପାଠୀ ତାଙ୍କ କ୍ୟାରେକ୍ଟରରେ ନ୍ୟାଚୁରାଲ ଓ ଗ୍ରେସଫୁଲ ଲାଗିଛନ୍ତି। ଇମୋସନାଲ ସିନରେ ସେ ଦର୍ଶକଙ୍କୁ କନେକ୍ଟ କରିପାରିଛନ୍ତି। ଫିଲ୍ମର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆକ୍ସନ ସିନଗୁଡ଼ିକୁ ଆଉ ଅଧିକ ପାୱାରଫୁଲ କରିଛି। ସଙ୍ଗ କମ୍ ଥିଲେ ମଧ୍ୟ ଷ୍ଟୋରି ସହ ମ୍ୟାଚ୍ କରୁଛି। ଡାଇରେକ୍ସନ ଦିଗକୁ ଫିଲ୍ମଟି ଟାଇଟ୍ ଲାଗୁଛି। ସିନେମାଟୋଗ୍ରାଫି ଓଡ଼ିଆ ଫିଲ୍ମ ହିସାବରେ ଭଲ ଲେଭଲର। ଯଦି ଆପଣ ଆକ୍ସନ, ଥ୍ରୀଲର, ପାୱାରଫୁଲ ପରଫର୍ମାନ୍ସ ପସନ୍ଦ କରନ୍ତି, ତେବେ ମନଷ୍ଟର ଗୋଟିଏ ଥର ଥିଏଟରରେ ଦେଖିବା ଯୋଗ୍ୟ। ଏହି ରିଭ୍ୟୁ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ କହନ୍ତୁ।